ବୁଝିପାରୁନି ଆପଣଙ୍କୁ ପଶୁ ଡାକ୍ତର କଲା କି? କାହିଁ ଆଜ୍ଞା, ସାପ କେଉଁ ପଶୁରେ ଯାଉଛି? ସେ ଏକ ସରୀସୃପ। ଆପଣ ଦେଇଛନ୍ତି ଅପସନରେ, ଅପସନ ଗୋଟେ ଭୁଲ ଆନ୍ସର ରହିପାରେ, କିନ୍ତୁ ଆପଣ ସେଇ ଆନ୍ସରଟାକୁ ଠିକ୍ ଆନ୍ସର ବୋଲି କହୁଛନ୍ତି। ହଉ, ଆପଣ ଭାବୁଛନ୍ତି ମୁଁ ଜାଣିପାରୁନି କିଏ ସରୀସୃପ କିଏ ପଶୁ, ଆଉ ବେକାରିଆ କଥା କରୁଛନ୍ତି। ହଉ ଆଜ୍ଞା, ଠିକ୍ ଅଛି, ଗୋଟେ କାମ କରନ୍ତୁ, ମୋ ସ୍ତ୍ରୀ ନେଉଳି ଆଇଛି, ତାକୁ ଟିକେ ଡାକନ୍ତୁ, ସିଏ ଭଲକି କହିପାରିବ। ଠିକ୍ ଅଛି, କମ୍ପ୍ୟୁଟର ମହାଶୟ ବର୍ତ୍ତମାନ ଲାଇଫ୍ ଲାଇନ୍ର ସଦ୍ବ୍ୟବହାର କରିବେ। ଡକ୍ଟର ଭାଲୁ ବାବୁ, ନେଉଳି ମ୍ୟାଡ଼ାମ୍ ସାର୍ଙ୍କ ୱାଇଫ୍ଙ୍କୁ ମୁଁ ନିମନ୍ତ୍ରଣ କରୁଛି ମଞ୍ଚକୁ, ସେ ଆସିବେ ଲାଇଫ୍ ଲାଇନ୍ରେ ଆନ୍ସର ଦେବା ପାଇଁ। ନମସ୍କାର। ନମସ୍କାର ମ୍ୟାଡ଼ାମ। ସାର୍, ଆମର ଖେଳର ନିୟମ ଅନୁସାରେ ଆପଣ ଟିକେ ଚେୟାର ଛାଡ଼ିଦେବେ, ମ୍ୟାଡ଼ାମ ବସ। ଆଜି ବୁଦା ବୁଦା ଗନ୍ଧ ହେଉଛ? କ'ଣ ବୁଦା ବୁଦା ଗନ୍ଧ ହେଉଛ? ବୁଦା ବୁଦା ମାନେ ଘାସ ବୁଦା? ଘାସ ବୁଦା ଭଳିଆ ଗନ୍ଧ ହେଉଛି ନା କ'ଣ? ବୋଦା ବୋଦା। ଓହୋ, ବୋଦା ଭଳିଆ ଗନ୍ଧ ହେଉଛି କ'ଣ? ବୋଦାକୁ ଆଜି ହେଇଟି ଧରିଲ ଟିକେ, ମୁଁ ଉଠିବି। ହଁ ବସ, ଚଢ଼ିପାରୁନି ଆଉ, ଏଇଠି ଚଢ଼ିପାରୁନି। ଗୋଟେ ପୁରୀ ଯାଇଥିଲେ ଘୋଡ଼ା ଉପରେ ବସି ପାରିଲାନି, ତିନି ଥର ଗଳି ପଇଲା। ତମେ ସେ ଘୋଡ଼ାକୁ କହୁଛ ମୁଁ ଘରକୁ ନେବି, ଏମିତି କରିବି ସେମିତି କରିବି। ହଁ, ରୁହ ପାଟି କରନି, ଏଠି ଆନ୍ସର ଦିଅ। ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ପଚାରିଥିଲୁ ସାର୍ଙ୍କୁ, ଯେଉଁ ପ୍ରଶ୍ନର ଉତ୍ତର ସେଠି ଦେବା ପାଇଁ ସେ ଟିକେ କନଫ୍ୟୁଜ୍ ହେଇକିରି ଇଏ ଜାଗା। ଆପଣ ବି ଦେଖନ୍ତୁ, କମ୍ପ୍ୟୁଟର ଆଗରେ ଆପଣଙ୍କର ଉତ୍ତର ଲେଖା ହେଇଛି। ସାର୍ ଟିକେ ଗଲେ ସେ ଗୋଟେ କଥା ଟିକେ, ଏଠି ଲୋକଙ୍କ ଆଗରେ ମୋତେ କହୁଛୁ ବୋଦା ଭଳିଆ, ମୁଁ କ'ଣ ଦେଉଛି? ତମେ ବୁଝୁନ, ତମେ କେଉଁ ଦିନ କେଉଁ ପଶୁକୁ ଚିକିତ୍ସା କରିକି ଆଇଛ ମୁଁ ସେଦିନ କ'ଣ ତମେ ଜାଣିପାରିବିନି? ତମେ ଏମିତି କଥା କହୁଛ, ମୁଁ ନୂଆ ବାହାରିଲା ବେଳେ ବେଶୀ କଥା ତା କରୁଛ। ମୁଁ ଆଜି କହୁଛି ବୋଦା ଭଳିଆ, ଆଗ ଦିନେ କହୁଛି କ'ଣ ଷଣ୍ଡ ଷଣ୍ଡ ବାସୁଛ? ମାନେ କେମିତି ଜାଣନ୍ତି? ମୋର କୁକୁର ଭଳିଆ ଘ୍ରାଣ ଶକ୍ତି ଅଛି। ସେ ବି ଆପଣଙ୍କ ଉପରେ PhD କରୁଛନ୍ତି। ଟିକେ ରୁହ, ଟିକେ ମୋ ଭାଇ ଫୋନ୍ କରିଛି, ତମର ଖାସି ଛେଳି ଆଇଲେ ନା ଚିକିତ୍ସା ପାଇଁ, ପଠେଇବ ଘର। ପାଟି କରନା, ଏଠି ଉତ୍ତର ଦେ, ଘରୁ କିଏ ଫୋନ୍ କରୁଛି? ଠିକ୍ ଅଛି ମ୍ୟାଡ଼ାମ, ଆପଣ ବ୍ୟକ୍ତିଗତ କଥା ଏଠି ନ ହବା ଭଲ। ପ୍ରଶ୍ନ ହଉଛି, ଆଜ୍ଞା, କେଉଁ ପଶୁ ଆମିଷ ଓ ନିରାମିଷ ଉଭୟ ଭୋଜନ କରିଥାଏ? ଅପସନ୍ ସାର୍, ହରିଣ, କୁକୁର, ସାପ, ଭାଲୁ। ତମେ କହିପାରିଲନି? କହୁନ ତ, ତମେ କହିପାରିଲନି? କହିବି ଯେ ମତେ କ'ଣ ଆନ୍ସର ଆସେନି ନା, ତମେ ଏମିତି କ'ଣ କହୁଛ? ମୁଁ ହକ୍ ଡକ୍ଟର ସ୍ତ୍ରୀ, ଏମିତି କ'ଣ କହୁଛ? ମୁଁ କୁହ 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 କୁହ, ମୋ ଚୁଡ଼ି ଆଣିଦେବ ନା? କହିଲେ ସାର ବିରକ୍ତି କରିବ। ନାଇଁ, ମୁଁ କହୁଛି ନା, କହିବି ନା? କହୁନି ତୁ। ଆଜ୍ଞା, ଆପଣ ଉତ୍ତର ଦିଅନ୍ତୁ। ଭାଲୁ। ଶ୍ରୀଗୁଣ୍ଡି ଯଦି ନ ଲୋକ ଜଣେ ଚାରିଟା କୁକୁଡ଼ା ନେଇକି ଆସିଥିଲା, ହେଲା, ନେଇକି ଆସିଥିଲା, ତାକୁ ଘୁମା ରୋଗ ହେଇଥିଲା, ଘୁମା ରୋଗ ହେଇଥିଲା। ସକାଳୁ ଉଠିଲା ବେଳକୁ ଦିଟା କୁକୁଡ଼ା ଅଛନ୍ତି, ଦିଟା କୁକୁଡ଼ା ନାହାନ୍ତି, ମିଛରେ କହୁଛନ୍ତି, ପୋଷ୍ଟମର୍ଟମ ପାଇଁ ପଠେଇଛନ୍ତି, ମୋରି ଆଗରେ ସାମ୍ନାରେ ମିଛ କହୁଛନ୍ତି। ସେ ପୋଷ୍ଟମର୍ଟମ ପାଇଁ ପଠେଇଥିଲେ ଆପଣ କୁକୁଡ଼ାଙ୍କୁ? ପୋଷ୍ଟମର୍ଟମ କ'ଣ କରିବି, ଆପଣ ପୋଷ୍ଟମର୍ଟମ କଲେ ତାଙ୍କର କିଛି ରହିବ? ଆଉ ଦୁଇଫାଳ କରିଦେଲେ ବଞ୍ଚଡ଼ି ଭଳିଆ ହେଇଯିବେ। ଆଜ୍ଞା, ସତ କଥା ହେଲା, ମୋର ଟିକେ ଲୋଭ ହେଲା କୁକୁଡ଼ାଙ୍କୁ ଦେଖିକି, ଗୋଟାଏ ଗଞ୍ଜା ତିନିଟା ପେଣ୍ଠି ଆଣିକି ଦେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲାନ୍ ପକେଇଲେ, ଆଜ୍ଞା ପ୍ରକୃତରେ ରାତିରେ ମୁଁ ଦୁଇଟାଙ୍କୁ ପୋଡ଼ିକି ଖାଇଦେଇଛି, ଯେଉଁ ମାନେ ସୁନ୍ଦରିଆ କୁକୁଡ଼ା ତାଙ୍କୁ ଖାଇଦେଇଛି। ଇଏ ଯେତେବେଳେ ଲୋକଟି କହିଲେ ଆଜ୍ଞା ମୋ କୁକୁଡ଼ା, ମୁଁ କହିଲି ତାଙ୍କୁ ପୋଷ୍ଟମର୍ଟମ କରିବାକୁ ପଠେଇଛି ନା ଆଜ୍ଞା, କାହିଁକି? ମୁଁ କହିଲି ଦେଖ ବାପା, ଗୋଟାଏ ଗଞ୍ଜା ତିନିଟା ପେଣ୍ଠି ଗୋଟା ଜାଗାରେ ରହୁଥିଲେ, ମୁଁ ବହୁତ ପରୀକ୍ଷା କଲି, ତାଙ୍କୁ ଏଡ୍ସ ହେଇଛି, ତେଣୁ ଦୁଇଟାଙ୍କୁ ପୋଡ଼ିଦେଲି, ସଫା ହେଇଗଲେ, ନହେଲେ ଏ ଦୁଇଟାଙ୍କୁ ରୋଗ ହେଇଥାନ୍ତା। ପବିତ୍ର ଦିନରେ ଆପଣ ଆଇଁଷ ଖାଇଦେଲେ ମଲା, ଯେତେବେଳେ ପାଟି ପାଖକୁ ଖାଦ୍ୟ ଆଉଛି ଆଉ କ'ଣ ଛାଡ଼ିବି? ଆଉ ଏଭଳି ଜିନିଷ ମିଳିବ ସାର? କିନ୍ତୁ ଏଙ୍କର ଗୋଟେ ଭଲ ଗୁଣ ଅଛି, ମୁଁ ଯେତେବେଳେ କ୍ଷୀର ଖାଇବାକୁ ମନା କରେ, ଇଏ ସେଇ ସିରିଞ୍ଜରେ ବଡ଼ ସିରିଞ୍ଜ ରଖିଛନ୍ତି, ନେଇ ଆସନ୍ତି କ୍ଷୀର, ହିଡ଼ା ନେଇ ଆସନ୍ତି, ଦିଅନ୍ତି, ମୁଁ ଯାହା କରିକି ଭଲ ପାଏ। ଆଚ୍ଛା, ଆପଣ ଯୋଉ କହୁଛନ୍ତି ଉତ୍ତରଟା, ଆପଣଙ୍କ ସ୍ୱାମୀ ମାନେ ଭାଲୁ, ଆପଣ ସେଇଆ ସେଇ ହିସାବରେ କହୁଛନ୍ତି ତ ଆପଣଙ୍କ? ଆଜ୍ଞା, ମୁଁ ମଣିଷ ଭାଲୁ କଥା କହୁନଥିଲି। ହେ କ'ଣ ବୁଝିଲେ ସାର, ମୁଁ ପଶୁ ଭାଲୁ କଥା କହୁଥିଲି ପରା। ଏକଦମ ରାଇଟ୍ ଆନ୍ସର ଦେଇଛନ୍ତି, ପଶୁ ଭାଲୁ ଠିକ୍ ଉତ୍ତର। ଯାହା ହଉ ଗୋଟା ଉତ୍ତର ତ ଦେଇଛନ୍ତି। ମ୍ୟାଡ଼ାମ, ପଶୁ ଭାଲୁ କେମିତି ଠିକ୍ ଉତ୍ତର ଟିକେ କହିପାରିବେ କି? ମହୁଲ ଫୁଲ ଖାଏ, ଏଇଟା ସାଧାରଣ କଥା, ଆଉ ରକ୍ତ ମାଂସ ଖାଏ ବି, ତା ରକ୍ତ କଥା ଖାଏ, ଆଉ ହିଂସ୍ର ଭାଇ। ଏକଦମ ଠିକ୍ ଠିକ୍ ଠିକ୍, ଆପଣ ବୁଝିଛନ୍ତି, ଠିକ୍ ଭାବରେ ଆନାଲିସିସ୍ କରିଛନ୍ତି ଏବଂ ବୁଝେଇ ଦେଇଛନ୍ତି ଆପଣ। ଆପଣ ଜିତି ଯାଇଛନ୍ତି, ଆପଣ ପାଉଛନ୍ତି ଏଇ ରାଉଣ୍ଡରେ 2 ଖାସି। ଏଇଟା କୁକୁଡ଼ା ଧରିକି ଆଇଛି ନା କ'ଣ? ନା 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 ନା, ଫୋନ୍ଟା ବାଜୁଛି, ଉଠଉନା, ବାଜୁଛି। ହ୍ୟାଲୋ, ହଁ ବା ଜିତିଗଲି, ହଁ ହଁ, ଭାଉଜ ଦେଇଦେଲା ଆଉ ତୋର। ଆଉ